ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆଜି ସକାଳୁ ମୁଁ ରେଡ଼ି ହେଇ ବାହାରି ପଡ଼ିଲି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଇଁ। ଆଉ ମୁଁ ପୂର୍ବରୁ ଏଇ ଡ୍ରେସ୍ଟା ସିଲେକ୍ଟ କରିକି ରଖିଥିଲି କି ଏଇଟା ମୁଁ ପିନ୍ଧିକି ପୂଜାରେ ଯିବି ବୋଲି। ଆଉ ମୁଁ ରେଡ଼ି ହେଇ ପହଞ୍ଚିଗଲି ମା ଦୁର୍ଗାଙ୍କ ମଣ୍ଡପ ପାଖରେ। ଆଉ ମଣ୍ଡପ ବାହାରେ ଯେଉଁ ଟାଇପ୍ର ସାଙ୍ଗମାନେ ଭିଡ଼ ଥିଲା, ଗାଡ଼ି ରଖିବା ପାଇଁ ମୋତେ ବହୁତ ହି ଅସୁବିଧା ହେଲା। ଫିର୍ ବି ମୁଁ ଆଡ଼ଜଷ୍ଟମେଣ୍ଟ କରିକି ବାହାରେ ଗାଡ଼ି ରଖିଲି, ଦେନ୍ ମଣ୍ଡପ ଭିତରକୁ ଗଲି। ଆଉ ମଣ୍ଡପର ଚାରିପାଖରେ କିଛି ଏହି ଟାଇପ୍ର ଭିଡ଼ ଥିଲା। ତଥାପି ସାଙ୍ଗମାନେ, ସେସବୁକୁ ଆମେ ଖାତିର ନ କରିକି ଆଗକୁ ମାଡ଼ି ଚାଲିଲୁ ଆଉ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ଭୋଗ ଡାଲା ଅର୍ପଣ କଲୁ। ତାପରେ ଆମେ ପୁଷ୍ପାଞ୍ଜଳି ସହିତ ସଂକଳ୍ପ ମଧ୍ୟ ହେଲୁ। ସଂକଳ୍ପ କାର୍ଯ୍ୟ ସରିବା ମାତ୍ରକେ ପୁଣି ଆସି ଆମେ ମାଙ୍କୁ ଦର୍ଶନ କଲୁ ଆଉ କିଛି ସମୟ ପାଇଁ ଅପେକ୍ଷା କଲୁ। ଯେହେତୁ ଆମ ଭୋଗ ଡାଲା ମାଙ୍କ ପାଖରେ ଭୋଗ ଲାଗିନଥିଲା, ସେଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ତା ଭିତରେ ନାନୀ ବି ମୋ ସହିତ ଯାଇଥିଲା। ସେ ବି ମାଙ୍କୁ ଆରାମସେ ଦର୍ଶନ କଲା ଆଉ ମୁଁ ବି ମଧ୍ୟ କଲି। କିଛି ସମୟ ପରେ ଆମେ ଆମର ଭୋଗ ଡାଲାକୁ ଫେରି ପାଇଲୁ। ତାପରେ ଆମେ ଦୁଇ ଭଉଣୀ ଘରକୁ ଫେରିଲୁ।